লীলা ଭୟଙ୍କ ଲୀଳା ବୋଲି ଭାବେ କି ପ୍ରଭୁ ଖସିଲେ। ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି। ଓଡ଼ିଶାରେ ଏବେ ଗଳା ଚାଲିଛି। ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ। ଉତ୍କଳମଣି ଏବେ ମଧୁସୂଦନ କୁହାଯାଉଛି। ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ। ନଭେମ୍ବର 26ରେ ସ୍ୱାଧୀନତା ଦିବସ ପାଳନ ହଉଛି। ପରିବର୍ତ୍ତନରେ ରଙ୍ଗ ମରା କାମ ଚାଲୁଛି। ଭାଇ ବୋଝା ପଡୁନି ଏଇଠି କଣ ଚାଲୁଛି। ହେଲେ ରାଇଜର ମୁଖିଆ ଆମର ପାନିଆ ମାରି କହୁଛି ସବୁ ଠିକ ଚାଲିଛି। ଭାଇ ବୋଝା ପଡୁନି ଓଡ଼ିଶାରେ ବର୍ତ୍ତମାନ କଣ ଚାଲୁଛି। ବର୍ଣ୍ଣବୋଧ ବହିରୁ ଦିଲେ ଲିଭି ଯାଇଛି। ପରିବର୍ତ୍ତନ ନାଁରେ ରଙ୍ଗ ମରା କାମ ଚାଲୁଛି। ଭାଇ ବୁଝା ପଡୁନି ଏଇଠି କଣ ଚାଲୁଛି। ଇଏ ହଉଛି ଓଡ଼ିଆ ଅସ୍ମିତା କଥା।